ବହୁତ ସୁନ୍ଦର ଭାବରେ ସେମାନେ ଦୁହେଁ ବାହାରେ ବସି ଆଶ୍ୱାସନା ଦିଆ ନିଆ ହେଉଛନ୍ତି। ସେମାନେ ବହୁତ ଖୁସି ହେଉଛନ୍ତି ଆଉ ସେମାନେ ରାତି ହେଲେ ସେମାନେ ଭାରି ଡରୁଛନ୍ତି, କାହିଁକି ରାତିରେ ତାଙ୍କୁ ପ୍ରବଳ ଭାବରେ ଭୂତ ଡରାଇଥିଲା। ଧରିବିନି ଧରିବିନି, ତୋତେ ପିସ୍ତଲରେ ମାରିଦେବି। ମାରିଦେବି ତୋତେ, ମାରିଦେବି ତୋତେ, ରକ୍ତାକ୍ତ ହେଇକି ମାରିବ। ସେମିତି କରି ମାରିଦେଲା ଟୁକୁଟାକୁ। ଏବେ ଦେଖୁନାହାନ୍ତି ଇଏ କ'ଣ କରୁଛି ନା, କୃଷ ଦେଖାଉଛି କିନ୍ତୁ କୃଷ କେମିତି ହେଇଯାଉଛି, ଦେଖ ଭୟଙ୍କର ଭୂତ। ଇଏ ପିସ୍ତଲ ଖୋଜୁଛି କ'ଣ କରିବ, ସେ ଭୂତଟା ବି ପଳେଇଲା, ଡେଞ୍ଜର ଭୂତଟା ଆଉ ବହୁତ ଡେଞ୍ଜର ଭୂତଟା ଆଉ ଦେଖୁନାହାନ୍ତି ବହୁତ ଡେଞ୍ଜର ଭୂତଟା। ଆଟାକ୍ କରିଦେଉଛି ଆଉ କ'ଣ ହେଉଛି ଦେଖନ୍ତୁ, ଇଏ ତ ପଳି ଆସିଲା, ତାକୁ ବି ପୁରା ଡେଞ୍ଜର ଭୂତଟା ମାଡ଼ି ପାଉଛି ଆଉ।